ଯାଜପୁର ଟାଉନ ମହାବିରିଜା କ୍ଷେତ୍ର ଯିବା ରାସ୍ତା। ଦେଖନ୍ତୁ ଆମ ଘର ପାଖରୁ ଯାଜପୁର ଟାଉନ 17 କିଲୋମିଟର। ଏଠି ବୈତରଣୀ କୂଳ ନଦୀ କୂଳରେ ଦେଖନ୍ତୁ ବାବା ଶିବଙ୍କର ମନ୍ଦିର ବହୁତ ବଡ଼ ପ୍ରତିମା ତିଆରି ହୋଇଛି। ବହୁତ ଆନନ୍ଦ ଶୀତ ସକାଳ ପ୍ରବଳ ଶୀତ ଲାଗୁଛି, ବହୁତ ଶୀତ ଲାଗୁଛି ଜୋରରେ। ଆମର ବଜାରକୁ ଯିବା ପାଇଁ ରାସ୍ତା, ଏଇଟା ଓଭରବ୍ରିଜ୍ ବାଇପାସ୍ ଆମର ଏଇଟା ବାଇପାସ୍ରେ